ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ପରିଡ଼ା। ଏଥର ବାସୁଦେବପୁରର ଯେଉଁ ସମାନତା ସଂଗଠନ ତରଫରୁ ମୁଁ ମୋର ଏଥର ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ମୋର ନାମାଙ୍କନ ଦାଖଲ କରିଛି। ଆଉ ଆମ କେତେଟା ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ଆମେ ଯେତେବେଳେ କୌଣସି ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କୌଣସି ପଞ୍ଚାୟତ ବୁଲିବାକୁ ଯାଉଛୁ ବା କୌଣସି ମିଡ଼ିଆ ବନ୍ଧୁମାନେ ଆମକୁ କେତେଟା କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ହେଲେ ଆପଣମାନ ମନରେ ବି ସେ କ୍ୱେଶ୍ଚନ୍ ମଧ୍ୟ ନିହାତି ଆସୁଥିବ ଯେ ସେ କ୍ୱେଶ୍ଚନ୍ ଗୁଡ଼ିକର କିଛି ଉତ୍ତର ମୁଁ ରଖିବାକୁ ଚାହିଁବି ତାର ପ୍ରଶ୍ନ ସହିତ। ଯେ ପ୍ରଥମ କ୍ୱେଶ୍ଚନ୍ ଲୋକ ଆମକୁ ପଚାରୁଛନ୍ତି ବା ମିଡ଼ିଆ ବନ୍ଧୁ ପଚାରୁଛନ୍ତି ଯେ ତୁମେ କାହିଁକି ଛିଡ଼ା ହୋଇଛ, ଯେ ବାସୁଦେବପୁର ତ ଏତେ ଗୁଡ଼ିଏ ସବୁ ପ୍ରକାର ବିଭିନ୍ନ ଦଳୀୟ କ୍ୟାଣ୍ଡିଡେଟ୍ ଅଛନ୍ତି, ତୁମେ କାହିଁକି ଛିଡ଼ା ହେଇଛ? ଯେ ମୁଁ ତାର ଉତ୍ତର ବା ମୁଁ ତ ତାର ଉତ୍ତର ଏଇଆ ରଖିବି ଯେ ଯେ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଶାସନରେ ଯେ ଏତେ ଅତ୍ୟାଚାର, ଅନ୍ୟାୟ ଆଉ ଦୁର୍ନୀତି ବଢ଼ିଯାଇଛି ଯେ ଲୋକମାନେ ସମ୍ପୂର୍ଣ୍ଣ ହତାଶ ଆଉ ନିରାଶ ହେଇଯାଇଛନ୍ତି, ଯେ ତାଙ୍କର କାହା ଉପରେ ଏବେ ଆଉ ବିଶ୍ୱାସ ନାହିଁ। ଆପଣ ଯେଉଁ ବିଜେପି କି ମାନେ ବିଜେପି ଦଳ ଦେଖୁଛନ୍ତି କି ବିଜେଡ଼ି ଦଳ ଦେଖୁଛନ୍ତି, ବର୍ତ୍ତମାନ ବିଜେପି ବିଜେଡ଼ି ଭିତରେ ସେମିତି କିଛି ବଡ଼ ଧରଣର ଅନ୍ତର ନାହିଁ। କାହିଁକି ନା ଆପଣ ଆଜି ଯାହାକୁ ବିଜେଡ଼ିରେ ଦେଖୁଛନ୍ତି, କାଲି ସକାଳୁ ସେ ବିଜେପିରେ, ଯାହାକୁ ବିଜେପିରେ ଦେଖୁଛନ୍ତି, ତା ପରଦିନ ସକାଳୁ ସେ ପୁଣି ବିଜେଡ଼ିରେ। ତାଙ୍କର ଏଇ ମେଣ୍ଟ ନେଇକି ଦୁନିଆ ଚର୍ଚ୍ଚା ଚାଲିଥିଲା ଯେ ମେଣ୍ଟ ତ ତାଙ୍କର ହେଲାନି, ତଥାପି ତାଙ୍କର ଇଲେକ୍ସନ୍ ସରିଲା ପରେ ମେଣ୍ଟ ବି ହେଇପାରେ। ତେଣୁ ଆପଣ ଯେଉଁ ଭୋଟ ବିଜେପିକି ଦେବେ, ସେଇଟା ଡାଇରେକ୍ଟ ବିଜେଡ଼ିକି ହିଁ ଯାଉଛି ବା ବିଜେଡ଼ିକି ଯେଉଁ ଭୋଟ ଦେଉଛନ୍ତି, ସେଇଟା ବିଜେପିକି ବି କନଭର୍ଟ ହେଉଛି। ତେଣୁ ତାଙ୍କ ଭିତରେ ତାଙ୍କର କ୍ୟାଣ୍ଡିଡେଟ୍ କେତେବେଳେ ସକାଳେ ଏପଟେ, ସନ୍ଧ୍ୟାବେଳକୁ ସେପଟେ, ଏମିତି ହେବା ସ୍ୱାଭାବିକ କଥା। ତା ସହିତ ଆପଣ ଆମର ଯଦି କଂଗ୍ରେସ କଥା କହିବେ ଯେ ନ୍ୟାସନାଲ ମାନେ ଆମର ଯେଉଁ ନ୍ୟାସନାଲ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆମର ତାଙ୍କର ସେ ମାନେ କେନ୍ଦ୍ର କଂଗ୍ରେସ ସହିତ ଆମର ଯେଉଁ ରାଜ୍ୟ କଂଗ୍ରେସ ଓଡ଼ିଶାର, ତାଙ୍କ ସହିତ ଦୂର ଦୂର ସମ୍ପର୍କ ନାହିଁ। ଯେମିତି ଭାରତ ସହିତ ଶ୍ରୀଲଙ୍କାର ଯେମିତି ସମ୍ପର୍କ ଯେ ତାଙ୍କର ଭୌଗୋଳିକ ଦୃଷ୍ଟିକୋଣରୁ, ସେମିତି ଆମର ନ୍ୟାସନାଲ କଂଗ୍ରେସ ସହିତ ଯେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦିଲ୍ଲୀ ସହିତ ଓଡ଼ିଶା କଂଗ୍ରେସର ସମ୍ପର୍କ ସେମିତି। ପ୍ରାୟତଃ ସେମାନଙ୍କ ଉପରେ ଓଡ଼ିଶାରେ ସେମିତି ସେମାନେ ଯଦିଓ ତାଙ୍କର ଇଣ୍ଡିଆ ଗଠବନ୍ଧନ ପରେ ତାଙ୍କର ଏମାନେ ମାର୍ଚ୍ଚ କରୁଛନ୍ତି, ତଥାପି ସେମିତି କିଛି ବଡ଼ ଧରଣର ସେମାନେ ମାନେ କିଛି କରିପାରିବେ ସେମିତି କିଛି ଲାଗୁନାହିଁ। ତାପରେ ଆମେ ଯେଉଁ ସମାନତା ସଂଗଠନ, ଆମେ ଯେଉଁ ଦଳ, ଯେ ଆମେ ବି ଓଡ଼ିଶାରେ ଆସ୍ତେ ଆସ୍ତେ ଏମାର୍ଜ କରୁଛୁ ଯେ ଏଭଳି ଗୋଟେ ଯେଉଁ ମାନେ ଅନ୍ୟାୟ, ମାନେ ଶୋଷଣ ଆଉ ତା ସହିତ ଆମର ଯେଉଁ ଗୋଟେ ମାନେ ଯେ ଭ୍ରଷ୍ଟାଚାର ସରକାର, ଯେଉଁ ବିଜେଡ଼ି ସରକାର, ତାକୁ ସମ୍ପୂର୍ଣ୍ଣ ହଟେଇକି ଯେ ଓଡ଼ିଶାରେ କିପରି ସତରେ ନ୍ୟାୟ ପ୍ରତିଷ୍ଠା, ଗୋଟେ ନ୍ୟାୟବାନ ସରକାର ବା ଗୋଟେ ସୁସଂସ୍କାର ସରକାର ଗୋଟେ ଗଠିତ ହୋଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆଚ୍ଛା, ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ମଧ୍ୟ ଲୋକ ମନରେ ଆସୁଛି ଯେ ଆମେ ଯେ ଲୋକ ମାନେ ଅନ୍ୟ ତିନି ଦଳ ପାଖରେ ଏତେ ପଇସା ଅଛି ଯେ ଅନ୍ୟ ଯେଉଁ ବିଜେଡ଼ି କି ବିଜେପି କି କଂଗ୍ରେସ, ସେ ଦଳ ବା ସେ ପ୍ରାର୍ଥୀ ବହୁତ ପୁରୁଣା ବା ସେମାନଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଅଛି, ଆପଣ ଏତେ କମ୍ ସମୟ ଭିତରେ ସେ ନୂଆ ଚେହେରା ହେଇକି ଆପଣ ସେମାନଙ୍କୁ ସାମ୍ନା କେମିତି କରିବେ? ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ପଇସା ଯେଉଁ ଆପଣମାନେ ଯେଉଁ ପଇସା କଥା ବାରମ୍ବାର ମାନେ ଲୋକମାନେ କିଛି ପଚାରୁଛନ୍ତି ବା ମିଡ଼ିଆ ବନ୍ଧୁମାନେ ପଚାରୁଛନ୍ତି ଯେ ପଇସା ଯେଉଁ କ'ଣ ଗୋଟେ ଗଣତନ୍ତ୍ରର ନିର୍ଣ୍ଣାୟକ କି? ଯେ ମାନେ ଗୋଟେ ପଇସା ଯଦି ଯଦି ଗୋଟେ ପଇସା ଦ୍ୱାରା ଗୋଟେ ଯଦି ଆମେ ଗୋଟେ ଯେ ଗଣତନ୍ତ୍ରର ତାର ଯେଉଁ ପ୍ରଭାବକୁ ବା ଗୋଟେ ଜନମତକୁ ଆମେ ଯଦି ବଦଳେଇ ପାରୁଛନ୍ତି, ତାହେଲେ ଏଇଟା କି ଗଣତନ୍ତ୍ର ହେଲା? ଏଇଟା ତ ଅଗଣତାନ୍ତ୍ରିକ। କାହିଁକି ନା ପଇସା ଦ୍ୱାରା କିଛି ଜନମତକୁ ପ୍ରଭାବିତ ବା ଲୋକବଳରେ କିଛି ପ୍ରଭାବିତ କରି ହୁଏ ନାହିଁ। ଆଉ ପ୍ରାୟତଃ ଆମର ମୁଁ ଆପଣଙ୍କୁ ସେତିକି କହିପାରିବି ଯେ ଆମର ଯେତିକି ବି ଲୋକବଳ ଅଛି, ଆମେ ତ ସମାନତା ସଂଗଠନ, ଆମର ପ୍ରାୟତଃ ଆମେ ସାଙ୍ଗସାଥି ମିଶି ଡୋନେସନ୍ କରିକି ବା କାହାକୁ ମାଗିକି ବା ବିଭିନ୍ନ ଆଡ଼ୁ ପଇସା ସଂଗ୍ରହ କରିକି ଆମେ ଆମର ଯେଉଁ କ୍ୟାମ୍ପେନ୍ ଆମେ ଜାରି ରଖିଛୁ ଯେ ଗାଡ଼ି ତେଲ ପଖିଆଠୁ ଆରମ୍ଭ କରି କୌଣସି ଲିଫଲେଟ୍ ବା ଏତେ ପର୍ଯ୍ୟନ୍ତ ଆମେ ବ୍ୟାନର ପୋଷ୍ଟର ଆମେ କରୁନାହୁଁ ପଇସା ସର୍ଟେଜ୍ ଯୋଗୁଁ। ତା ସହିତ ଆମେ ପଇସା ବି ପାରାଲାଲି ମାଗୁଛୁ। କିନ୍ତୁ ପ୍ରାୟତଃ ମୁଁ ଏତିକି କହିପାରିବି ଯେ ଆମ ପାଖରେ ଯେତିକି ବି ବର୍ତ୍ତମାନ ଆମ ପାଖରେ ଆମେ ପଇସା ସଂଗ୍ରହ କରୁଛୁ, ପ୍ରାୟତଃ ସବୁ ଲୋକଙ୍କ ପାଖରେ ଆମ କଥା ଯେ ଗୋଟେ ସୁସଂସ୍କାର ଗୋଟେ ସରକାର ଓଡ଼ିଶାରେ ହେଇପାରିବ ବା ବାସୁଦେବପୁରରେ ଆମେ ଚାହିଁଲେ ଗଠନ କରିପାରିବା, ଯେ ସେଇ ଦିଗ ପାଇଁ ଯେତିକି ଆମର ଯେତିକି ଲୋକବଳ, ପଇସାର ଆବଶ୍ୟକତା ଅଛି, ଆପଣମାନଙ୍କ ପାଖରେ ସେ କଥାକୁ ପହଞ୍ଚିବା ପାଇଁ ସେତିକି ସଂସାଧନ ଆମ ପାଖରେ ଅଛି। ତା ସହିତ ତୃତୀୟରେ କିଛି ଲୋକମାନଙ୍କର ପ୍ରଶ୍ନ ଅଛି ଯେ ଲୋକମାନେ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ, ଯେ ଅନ୍ୟମାନେ ତ ବହୁତ ପୁରୁଣା, ବହୁତ ଦିନ ହେଲା ସେମାନେ ବାସୁଦେବପୁରରେ, କିଏ ସରକାରୀ ଦଳରେ 25 ବର୍ଷ ରହିଲାଣି ତ ଅନ୍ୟମାନେ ବିରୋଧୀ ଦଳରେ ବି ସେମାନେ ତା ସହିତ କଣ୍ଟିନ୍ୟୁ ଇଏ କରୁଛନ୍ତି, ଲଢ଼େଇ କରୁଛନ୍ତି, ତଥାପି ଆପଣମାନଙ୍କୁ ଆମେ କାହିଁକି ଏତେ କମ୍ ଦିନରେ ବିଶ୍ୱାସ କରିବୁ? ଆପଣମାନେ ସେମାନଙ୍କ ସହିତ ବି ହେଇପାରନ୍ତି, ସେମାନଙ୍କ ଭଳି ହେଇପାରନ୍ତି କିଛି ଦିନ ପରେ। ମୁଁ ୟାର ଉତ୍ତର ଏହା ରଖିବି ଯେ ଲୋକମାନେ ଆକ୍ଚୁଆଲି କାହାକୁ ବି ବିଶ୍ୱାସ କରୁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ସତ କଥା। କାରଣ ଯଦି ସେମାନଙ୍କୁ ବିଶ୍ୱାସ କରିଥାନ୍ତେ ଯେ ଆଜି ଗୋଟେ ବିଜେଡ଼ି ଦଳ ଆଜି ଗୋଟେ 25 ବର୍ଷ ସେଠି ବାସୁଦେବପୁରରେ ସେମାନେ ଶାସନ କରୁଛନ୍ତି, ଯେ ଆଜି ବି ତାଙ୍କର ଯେ ନମିନେସନ୍ ଦାଖଲ କରିବା ଦିନ ପ୍ରତି ଲୋକଙ୍କୁ 500 ଟଙ୍କା ଲେଖେ ପଇସା ଦେଇ ନେବାକୁ ପଡ଼ୁଛି, ଯେ ଲୋକଙ୍କୁ ତାଙ୍କୁ ବି ଭରସା ନାହିଁ। ଯେ ଅନ୍ୟ ଦଳ ସେମିତିକି ଆପଣ ବିଜେପି କହେ, କଂଗ୍ରେସ କହେ, ସେ ବି ତାଙ୍କର ବି ସମାନ ଅବସ୍ଥା। ସେମାନେ ବି ପଇସା ଦେଇ ଲୋକମାନଙ୍କୁ ନେବାକୁ ବାଧ୍ୟ ହେଉଛନ୍ତି। ଯେ ଲୋକମାନେ ସମ୍ପୂର୍ଣ୍ଣ ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି, ଯେଉଁଟାକି ସେଇଥିରୁ ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କର କାହାକୁ ହିଁ ବିଶ୍ୱାସ ହେଉନାହିଁ। ଯେ ଯେହେତୁ ଲୋକଙ୍କର ବିଶ୍ୱାସ ନାହିଁ, ଲୋକମାନେ ହଁ ଯାହା ଚାଲିଛି ସେୟା ଚାଲୁ। କିନ୍ତୁ ଆପଣ ମୁଁ ଏତିକି ଆପଣମାନଙ୍କୁ ଯେ କହିପାରିବି ଯେ ଆମକୁ ଆପଣମାନେ ବିଶ୍ୱାସ କରିପାରିବେ। ଯେ ଆପଣ ଭାବୁଥିବେ ଆମେ ତ କାହିଁ ବିଳମ୍ବରେ ଆସିଲୁ। ଯେ ଆମର ଯେଉଁ ଗୋଟେ ସମ୍ୟକ ସମାନତା ବୋଲି ଗୋଟେ ସାମାଜିକ ସଂଗଠନ ଅଛି, ଯେଉଁମାନେ ଆପଣ ପ୍ରାୟତଃ ବହୁତ ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁଟାକି ଆମେ ଓଡ଼ିଶାରେ ଆମର ଯେଉଁ ସାୟନ୍ତନ ପଣ୍ଡା, ଶିଶିର କୁମାର ପାଠୀ, ଯେଉଁଟାକି ଆମେ ସମାନତା ସଂଗଠନରେ ପ୍ରାୟତଃ ଆମର ସାୟନ୍ତନ ପଣ୍ଡା ଆମର ଯେ ସଭାପତି ଅଛନ୍ତି, ଶିଶିର କୁମାର ପାଠୀ ଆମର କୋଷାଧ୍ୟକ୍ଷ ଅଛନ୍ତି। ତାଙ୍କର ଯେଉଁ ମାର୍ଗଦର୍ଶନରେ ଆମେ ଆଜି ଏଠି କ୍ୟାଣ୍ଡିଡେଟ୍ ଦେଇଛୁ। ତା ସହିତ ଆମର ବରିଷ୍ଠ ସହଯୋଗୀ ଯେଉଁ ସମୀର ଶଙ୍ଖୁଆ ହେଲେ କି ଆମର ସରୋଜ କୁମାର ବେହେରା, କୃଷ୍ଣ ପ୍ରସାଦ ପଣ୍ଡା, ବ୍ରଜକିଶୋର ପରିଡ଼ା, ଏମିତି ଆମର ଅନେକ ବନ୍ଧୁ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଆମକୁ ସହଯୋଗ କରୁଛନ୍ତି ଏ ଦିଗରେ, କେମିତି ଭାବରେ ଆମ କଥା ଲୋକଙ୍କ ପାଖରେ ପହଞ୍ଚେଇବା। ଯେ ତା ସହିତ ମୁଁ ଏହା କହିପାରିବି ଯେ ଲୋକ ଆମକୁ ନିହାତି ଭାବରେ ଭରସା ବିଶ୍ୱାସ କରିପାରିବେ। ଯେ ଆମେ ଏତେ ବିଳମ୍ବରେ କାହିଁକି ଆସିଲୁ, ତାର ଉତ୍ତର ମୁଁ ଆପଣଙ୍କୁ ରଖିବି ଯେ ଆମେ ଯେଉଁ କାମ ଆମେ ପୂର୍ବରୁ କରୁଥିଲୁ, ଆମେ ଯଦି ସେଇ କାମଟା ବନ୍ଦ କରିଦେଇଥାନ୍ତୁ, ପ୍ରାୟତଃ ଏଠିକି ଜଲ୍ଦି ଆମେ ଆସିପାରିଥାନ୍ତୁ। କିନ୍ତୁ ସେଇ କାମ ଆମର କଣ୍ଟିନ୍ୟୁ ଚାଲିଛି। ଯେ କି ଆମର ଆପଣ ଜାଣିଥିବେ, ଓଡ଼ିଶାର ପ୍ରାୟତଃ 10-12ଟା ଜିଲ୍ଲାରେ ଆମେ ପ୍ରାୟତଃ ଆମର କାମ କରୁଛୁ। ଷ୍ଟେସନ ଫୁଟପାଥ ପିଲା କି ଭୁବନେଶ୍ୱର ପ୍ରାୟତଃ ଅଧିକାଂଶ ବସ୍ତିରେ ଆମର ଫ୍ରି ଟ୍ୟୁସନ୍ ପିଲାଙ୍କୁ ପାଠ ପଢ଼ାଉଛି। ପିଲାଙ୍କର ରିସେଣ୍ଟ ଦଶମ ପରୀକ୍ଷା ବି ଥିଲା, ଏଥର ସବୁ ଏକ୍ଜାମ୍ ଦେଇଛନ୍ତି, +2 ପରୀକ୍ଷା ଥିଲା। ମୁଁ ହିଁ ଟିଚର ଭାବେ ସେମାନଙ୍କୁ ପାଠ ପଢ଼ାଉଛି। ଯେଉଁମାନେ ବସ୍ତି ଫୁଟପାଥ ପରେ, ରେଲୱେ ଫୁଟପାଥରୁ ସେ ପିଲା ସବୁ ଆସୁଛନ୍ତି ବା ବିଭିନ୍ନ ହଷ୍ଟେଲରେ ବହୁତ ପିଲା ଅଛନ୍ତି ବା ତ ବହୁତ ପରିବାର ଅଛନ୍ତି, ଯେଉଁମାନଙ୍କୁ ଆମେ ବର୍ଷ ବର୍ଷ ଲଗାତାର ବର୍ଷ ବର୍ଷ ଧରିକି ସେମାନଙ୍କୁ ଆମେ ଯତ୍ନରେ ଆମର ରହି ଆସିଛନ୍ତି। ତେଣୁ ସେମାନଙ୍କ ଦାୟିତ୍ୱ ବି ଆମକୁ ନେବାକୁ ପଡ଼ୁଛି, ଯାହାଫଳରେ ଆମକୁ ଆସିବା ଟିକେ ବିଳମ୍ବ ହେଲା। ତଥାପି ଆପଣମାନଙ୍କୁ ମୁଁ ଭରସା ବିଶ୍ୱାସ ଏହା ସମାନ ସଂଗଠନ ତରଫରୁ, ମୋ ତରଫରୁ ମୁଁ ଦେଇପାରିବି ଯେ ଆପଣଙ୍କ ବିଶ୍ୱାସ ଆମେ କେବେ ଭାଙ୍ଗିବୁ ନାହିଁ। ଯେ ମୁଁ ଏତିକି ବିଶ୍ୱାସ କରିବି, ଯଦି ଆପଣମାନେ ଆମକୁ ଏଥର ନିର୍ବାଚିତ କରନ୍ତି, ନେକ୍ସଟ 5 ବର୍ଷ ଇଲେକ୍ସନ୍ ଆସିଲେ ଯେ ମୁଁ ଏଇଟା ଗ୍ୟାରେଣ୍ଟି ଦେବି ଯେ ଟଙ୍କା 500 ଦେଇକି ଆପଣଙ୍କୁ ଆଉ ଡାକିବାକୁ ପଡ଼ିବନି। ଆପଣମାନେ ନିଜେ ନିଜ ଇଚ୍ଛାରେ ଖୁସିରେ ଆମ ସହିତ ନମିନେସନ୍ କରିବା ପାଇଁ ବା ନିର୍ବାଚନ ପ୍ରଚାର କରିବାକୁ ନିଶ୍ଚିତ ଆସିବେ। ଧନ୍ୟବାଦ, ନମସ୍କାର।